ହାଇ ହ୍ୟାଲୋ, ମୁଁ ରଞ୍ଜିତ କୁମାର। ଆଉ ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଚିକେନର ରେସିପି କରିବା ଏବଂ ଚିକେନ ରୋଷେଇ ହେବ। ସକାଳେ ହେଇଥିଲା ଆଳୁ ବାଇଗଣ, ଏବେ ଚିକେନ ରୋଷେଇ ହେବ। ତାର କେମିତି ତରିକା ବତେଇବି। ପରିମାଣ ଅନୁସାରେ ତେଲ ଆମେ ଢାଳିବା। 500 ଚିକେନ, 500 ଚିକେନ ଅନୁସାରେ ତେଲ। ତା ଦେହରେ ଟିକେ ତେଜପତ୍ର, ଶୁଖିଲା ତେଜପତ୍ର ଆଡ଼୍ କରିବା। ଭଲସେ ପିଆଜକୁ ଫ୍ରାଏ କରିବା ପାଇଁ ପଡ଼ିବ। ପୁରା ମଉଳେଇ ଦେବ, ମଉଳେଇବା ପୁରା ପିଆଜଟାକୁ, ପୁରା ଲାଲ ପୁରା ହେବ। ତାପରେ ଆମେ ଆମର ବର୍ତ୍ତମାନ ବଢ଼ିଆ ସେ ପିଆଜକୁ ଭାଜି ନେଇଛେ ଆମେ। ବର୍ତ୍ତମାନ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚାକୁ ଏଡ୍ କରିବା। ବର୍ତ୍ତମାନ ଆମେ ଟମାଟୋ କଟା ହେଇଛି ଗୋଟେ, ଏଡ୍ କରିଦେଲେ। ଏହାକୁ ଟିକେ ଭଲସେ ସିଝିବା ପାଇଁ ଦେବା। ବର୍ତ୍ତମାନ ଆମେ ଜିରା ପାଉଡର ଏଡ୍ କରିବା। ଏ ହେଉଛି ଚିକେନ ମସଲା। ଚିକେନ ମସଲା ଆଡ଼୍ କରିବା। ଆମର ମସଲା ସମ୍ପୂର୍ଣ୍ଣ ରେଡ଼ି ହେଇଛି। ବର୍ତ୍ତମାନ ଆମେ ଚିକେନ ଦେଇଦେବା। ଚିକେନ ଦେଲା ପରେ ସ୍ୱାଦ ଅନୁସାରେ ଲୁଣ। ସାଧାରଣତଃ ତ ଚିକେନରେ ଆଳୁ ଏଡ୍ କରନ୍ତିନି, ତ ଆମେ ଆଳୁ ଟିକେ ଆମର ପସନ୍ଦ, ତେଣୁକରି ଆମେ ଟିକେ ଆଳୁ ଏଡ୍ କରିଦେଉଛୁ। ମୟୂରଭଞ୍ଜିଆ। ଆମେ ମୟୂରଭଞ୍ଜିଆ, ସାରା ଦିଲ ସେ ମୟୂରଭଞ୍ଜିଆ। ଟିକେ ଆଳୁ ଦେଇଦେବା। ବର୍ତ୍ତମାନ ଆମର ଆଇଁଷ ପାଣି ସମ୍ପୂର୍ଣ୍ଣ ମାତ୍ରା ମରିଯାଇଛି, ଶୁଖିଯାଇଛି। ତ ବର୍ତ୍ତମାନ ଆଉ ଟିକେ ହାଲକା ପାଣି, ସାଦା ପାଣି ଏଡ୍ କରିବା। सुनिए। ଆମର ଯେଉଁ ଗୋଟା ଗରମ ମସଲା, ତାକୁ ହେମଦସ୍ତାରେ କୁଟା ହେଇକି ପୁରା ତାକୁ ଗୁଣ୍ଡ କରାହେଇଛି। ବର୍ତ୍ତମାନ କଷା ହେଇଯାଇଛି। ଏଥିରେ ଆଡ଼୍ କରିବା। ଆମେ କଷା ହିଁ ଖାଇବା, ଝୋଳ ଖାଇବାନି।